ସାଙ୍ଗମାନେ ଆଜି କ୍ୟାମେରା ଲାଗିଥିଲା ବେଳେ ମାଛ ଆଜି କିଏ ଗୋଟେ ଆମଠୁ ନେଲା ହେଲେ ପଇସା ଦେଲାନି। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଗୋଟେ ଚିଲିକା ଭିତରେ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ଜାଲ ଝଡ଼ା ଚାଲିଛି। ଦେଖନ୍ତୁ ଏଇଭଳିଆ ମାଛ କିଛି ପଡ଼ିଛନ୍ତି, କଣ୍ଟାଳ ପଡ଼ିଛନ୍ତି, ଶୁକୁଡ଼ା ପଡ଼ିଛନ୍ତି, ଆଉ ବଳଙ୍ଗି ପଡ଼ିଛନ୍ତି, ଆଉ ପଫର ଫିସ୍ ବି ବହୁତ ପଡ଼ିଛନ୍ତି। ଗୋଟେ ଭାଇଟା କହିଥିଲା, ଭାଇ ପଫର ଫିସ୍ ମାନଙ୍କୁ ଆପଣମାନେ ଛାଡ଼ି ଦେଉନାହାନ୍ତି କାହିଁକି? ଆମେ ଛାଡ଼ି ଦେଉଛୁ, ହେଲେ କମ୍ ପାଇଲେ ଛାଡ଼ି ଦେଉଛୁ। ଯଦି ବହୁତ ମିଳୁଛି ତାହେଲେ ଆମେ ବିକ୍ରି କରିଦେଉଛୁ। ଆଉ ବହୁତ ବଢ଼ିଆ ତାଜା କଣ୍ଟାଳ ପୁରା ପଡ଼ିଥିଲେ, ସାଇଜ୍ ହେଇ ଆସିଲେଣି ଆସ୍ତେ ଆସ୍ତେ କଣ୍ଟାଳ ଗୁଡ଼ା। ମାଛ ତ ଆଜି ବହୁତ କମ୍ ପଡ଼ିଥିଲେ, ସେଥିପାଇଁ ଆଜି ବାହାଣିଆ ମାନେ ଫେରିକି ଗାଁକୁ ଯାଉଥିଲେ ଆଜି ଜାଲ ନ ବସେଇକି ଚିଲିକାରେ। ଦେଖନ୍ତୁ ନହଳ କେମିତି ଜଳି ଯାଇଥିଲା, ପୁରା ବହୁତ ଦୂର ଦୂର ଯାଇକି ଦେଖାଯାଉଛି। ତ ଆଜି ଏତେ ଭିଡ଼ ଥିଲା ଯେ ଆମଠୁ କିଏ ଗୋଟେ ମାଛ ନେଲା ହେଲେ ପଇସା ଦେଲାନି। କହିଲା ଭାଇ ମୁଁ ଦେଉଛି କହିକି ସେ କୁଆଡ଼େ ଯାଇଛି ଆଉ ଦେଖା ନାହିଁ। ଏମିତି ଜମା ବି କରିବେନି, କାହିଁକିନା ଚିଲିକାରେ ବାହାଣିଆ ମାନେ ବହୁତ ପରିଶ୍ରମ କରିକି ମାଛ ମାରିକି ଆଣୁଛନ୍ତି। ତ ଆଜି କ୍ୟାମେରା କାହିଁ ଏତେ ଗୁଡ଼ା ଲାଗିଥିଲା, ତ ମୁଁ ବୁଝିଲି ଯେ ଦିଲ୍ଲୀରୁ କିଛି ଲୋକ ଆସିଛନ୍ତି ଯେ ଓଡ଼ିଶାରୁ କ'ଣ କ'ଣ ହେଉଛି ସବୁ ଫୁଟେଜ୍ କ୍ୟାପଚର୍ କରିକି ନେଇକି ତାଙ୍କର ସେଠି ଦେଖେଇବେ। ତ ଆମର ଜାଲ ଥୁଆ ଭାଡ଼ି ଭାଙ୍ଗି ଯାଇଥିଲା, ତ ସେଥିପାଇଁ ମୁଁ ସବୁ ଜାଲ ଗୁଡ଼ା କାଢ଼ୁଛି। ଜାଲ କାଢ଼ିକି ପୁଣି ଥରେ ଭାଡ଼ିଟାକୁ ଭଲରେ ବାଗିଆ ଯିବ। ଆଉ ପୁରୁଣା ଜାଲ କିଛି ଅଛି ତାକୁ କଢ଼ାଯିବ, ସେଥିରୁ ସବୁ ନିବାରି ବାଉଁଶ ନିବାରି ସବୁ ପୁରୁଣି କାଢ଼ିକି ତାକୁ ସବୁ ଜଳା ହେଇଯିବ। ଆଉ ପୁରୁଣା ଜାଲ ସବୁ ବିକ୍ରି ହେଇଯିବ। 20-30 ଟଙ୍କା ଲେଖା କିଲୋ ବିକ୍ରି ହେଇଯାଉଛି ୟାର। ଦେଖନ୍ତୁ ପୁରାପୁରି ଭାଡ଼ି ଭାଙ୍ଗି ଯାଇଛି। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।